ନମ୍ବର 1, ସିମ୍ବଲ ଭଲରେ ବନେଇବାକୁ ପଡ଼ିବ। ନମ୍ବର 2, ଆପଣଙ୍କ ୟୁଟ୍ୟୁବ ସେଟିଂ ଯାହା ଅଛି, ତାହା ଆମକୁ କରିବାକୁ ପଡ଼ିବ। ତ ମୁଁ ୱାଇଟି ଷ୍ଟୁଡ଼ିଓରେ ଏମିତି ଯାହା ସିକ୍ରେଟ୍ ଆପଣଙ୍କୁ ଦେବା ପାଇଁ ଯାଉଛି, ଏହା ସେଟିଂ କଲା ପରେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ପୁରା ଗ୍ରୋ ହବ, ଯାହାଦ୍ୱାରା ଆପଣ ବହୁତ ଭ୍ୟୁ ପାଇପାରିବେ। ତ ହଁ, ନମସ୍କାର, ମୋର ନାମ ହେଉଛି ରାଜା ନାୟକ। ମୁଁ ଆଜି ୟୁଟ୍ୟୁବ ଚ୍ୟାନେଲରେ କେମିତି ଭ୍ୟୁ ବଢ଼ାଇବେ ଏବଂ ୟୁଟ୍ୟୁବ ଚ୍ୟାନେଲରେ କେମିତି ନୂଆ ସବସ୍କ୍ରାଇବର ଆଣିବେ, ତ ସେଇ ଭିଡ଼ିଓରେ ଆମେ ଟପିକ୍ କରିବା, ଯାହାଦ୍ୱାରା ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ବହୁତ ଗ୍ରୋ କରିବ ଏବଂ ଅଡ଼ିଏନ୍ସ ଆପଣଙ୍କୁ ଦେଖିବା ପାଇଁ ବାଧ୍ୟ ହେବ। ଯାହାଦ୍ୱାରା ଆପଣଙ୍କୁ ନମ୍ବର 1, ସିମ୍ବଲ ଭଲରେ ବନେଇବାକୁ ପଡ଼ିବ। ନମ୍ବର 2, ଆପଣଙ୍କ ୟୁଟ୍ୟୁବ ସେଟିଂ ଯାହା ଅଛି, ତାହା ଆମକୁ କରିବାକୁ ପଡ଼ିବ। ତ ମୁଁ ୱାଇଟି ଷ୍ଟୁଡ଼ିଓରେ ଏମିତି ଯାହା ସିକ୍ରେଟ୍ ଆପଣଙ୍କୁ ଦେବା ପାଇଁ ଯାଉଛି, ଏହା ସେଟିଂ କଲା ପରେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ପୁରା ଗ୍ରୋ ହବ, ଯାହାଦ୍ୱାରା ଆପଣ ବହୁତ ଭ୍ୟୁ ପାଇପାରିବେ। ତ ସାଙ୍ଗମାନେ, ମୋର ଆଉ ଗୋଟେ ମୋବାଇଲ ନାହିଁ, ଯାହା ଦ୍ୱାରା ମୋର ଏଇ ଗୋଟିଏ ମୋବାଇଲ ଅଛି, ଯାହାଦ୍ୱାରା ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡରେ କରିକି ଦେଖେଇବି, ଯାହାଦ୍ୱାରା ଆପଣ ଭଲରେ ଦେଖିବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓକୁ ବହୁତ ସ୍କିପ୍ କରିବେନି, ଯାହାଦ୍ୱାରା ଆପଣ ବୁଝିପାରିବେ ନା। ଭିଡ଼ିଓକୁ ଯଦି ସ୍କିପ୍ କରିଦେଉଛନ୍ତି ତ ବୁଝିପାରିବେ ନାହିଁ, ଫେରେ ଭାଇ କହିବେ, ଏଇ କ'ଣ କରୁଥିଲ? ତ ସାଙ୍ଗମାନେ, ୱାଇଟି ଷ୍ଟୁଡ଼ିଓରେ ଏମିତି ଗୋଟେ ସେଟିଂ ଅଛି, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ ହେବାକୁ ଲାଗିବ ଏବଂ ୟୁଟ୍ୟୁବ ଆପଣଙ୍କ ଭିଡ଼ିଓକୁ ଜଲ୍ଦି ପହଞ୍ଚେଇବାକୁ ଗ୍ରୋ କରିବ। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ଗୋଟେ ଦେବେ। କମେଣ୍ଟରେ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ let's go. ଦେଖିପାରୁଥିବେ, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼କୁ ଆସିଯାଇଛି। ତ ପ୍ରଥମେ ଆମେ କ'ଣ କରିବା? ଆମର ୟୁଟ୍ୟୁବ୍ର ୱାଇଟି ଷ୍ଟୁଡ଼ିଓ। ତ ଯଦି ୱାଇଟି ଷ୍ଟୁଡ଼ିଓ ଆପଣଙ୍କ ପାଖରେ ନାହିଁ, ତ ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଲେଖିବେ ୱାଇଟି ଷ୍ଟୁଡ଼ିଓ। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ ଆସିଯାଇଛି। ମୋର ବର୍ତ୍ତମାନ ଅପଡ଼େଟ୍ ମାଗିଛି, ମୁଁ ଅପଡ଼େଟ୍ କରିନେଉଛି। ମୁଁ ଏମିତି ସିକ୍ରେଟ୍ କହିବି, ଯାହା ୱାଇଟି ଷ୍ଟୁଡ଼ିଓରେ ଆପଣ ଆପଣଙ୍କର ସବସ୍କ୍ରାଇବର ଏବଂ ଭ୍ୟୁ ବଢ଼ିବ, ଯାହାଦ୍ୱାରା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେବ। ତ ବର୍ତ୍ତମାନ ମୁଁ ଅପଡ଼େଟ୍ ମାରିନେଇଛି। ମୋର ବର୍ତ୍ତମାନ ଓପେନ୍ ଦେଖେଇଲା। ଆଉ ଆପଣମାନେ ବି ଇନଷ୍ଟଲ୍ କରିବେ। ଆଉ ଓପେନ୍ ଦେଖିଲା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଡାଇରେକ୍ଟ ଲୋଗୋ ଆସିଯିବ ଏଇଭଳିଆ। ଆସିଗଲା ପରେ ଦେଖନ୍ତୁ, ବର୍ତ୍ତମାନ ମୋର ଏଇ ଭିଡ଼ିଓ ଚାଲିଛି, ଟ୍ରେଣ୍ଡିଂରେ ଚାଲିଛି। ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟା ମୋର ଚାଲିଛି ଟ୍ରେଣ୍ଡିଂରେ। ତ ଆପଣମାନେ ଦେଖୁଛନ୍ତି, ଭ୍ୟୁ ମୋର କେମିତି ଚାଲି ଆସୁଛି ପ୍ରାୟ କଣ୍ଟେଣ୍ଟ। ହଁ, ଦେଖନ୍ତୁ, ଏଇଭଳିଆ ଆସୁଛି, 1K, 2K, 900, 1000, ଏଇଭଳିଆ ଆସୁଛି। ନୂଆ ଚ୍ୟାନେଲ୍ଟା ତ ପ୍ରଥମେ ଏଇଭଳିଆ ଆସିବ। ଆସିଲା ପରେ ଆପଣଙ୍କୁ ସେଟିଂରେ କ'ଣ କରିବାକୁ ପଡ଼ିବ ନା, ଧ୍ୟାନ ଦେଇକି ଶୁଣନ୍ତୁ। ସେଟିଂରେ ଆପଣଙ୍କୁ ଏଇ ଲୋଗୋ ଆସିବ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ। ଏଇ ଲୋଗୋକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏଇ ଯେଉଁ ପେନ୍ ଭଳିଆ ଚିହ୍ନ ଦେଖାଯାଉଛି, ଏଇ ପେନ୍ ଭଳିଆ ଚିହ୍ନକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ବ୍ୟାନର୍ ଲଗାଇବାକୁ ପଡ଼ିବ। ତାପରେ ଆମକୁ ଫଟୋର ଡି ପି ଏଇଭଳିଆ ରଖିବାକୁ ପଡ଼ିବ। ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାହା ନାଁ ଥିବ, ତ ଆପଣ ତାହା ଚୁଜ୍ କରିଥିବେ। ତ ବର୍ତ୍ତମାନ ଡେସ୍କ୍ରିପସନ୍ର ଅର୍ଥ ହେଉଛି, ଯାହାଦ୍ୱାରା ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ର କେଉଁ କ୍ୟାଟେଗୋରୀର କ'ଣ କ'ଣ, ମାନେ କାମ କ'ଣ, ତୁମର ଭିଡ଼ିଓ କେତେବେଳେ ଆସିବେ, କେତେବେଳେ ଅପଲୋଡ଼ କରୁଛ, ଯାହା ବି। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ମୋର ଉଦ୍ଦେଶ୍ୟ ଶିକ୍ଷା ଦେବା। ମୋର ଉଦ୍ଦେଶ୍ୟ ଶିକ୍ଷା ଦେବା। ଡେଲି ଅପଲୋଡ଼ ଭିଡ଼ିଓ ଟାଇମ୍ 7ଟା। ସବସ୍କ୍ରାଇବ୍ ମି। ମୁଁ କହିଲି ଯେ ଏଇ ଭିଡ଼ିଓ ମୁଁ 7ଟା ବେଳେ ଅପଲୋଡ଼ କରୁଛି। ମୁଁ ମୋ ୟୁଟ୍ୟୁବରେ ମୋତେ ଦେଖୁଥିବା ଲୋକ, ମୁଁ ଜଣାଇବାକୁ ଚାହିଁଛି ଯେ ମୁଁ 7ଟା ବେଳେ ଅପଲୋଡ଼ କରୁଛି। ତ ସାଙ୍ଗମାନେ, ଡେସ୍କ୍ରିପସନ୍ର କାମ ସରିଗଲା। ତାପରେ ଦେଖନ୍ତୁ, ଲିଙ୍କ୍। ଲିଙ୍କ୍ର ଅର୍ଥ ହେଉଛି, ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଯେଉଁ ଲିଙ୍କ୍ ଆପଣ ଏଠି ଆଡ଼୍ କରିପାରିବେ। ଯାହାଦ୍ୱାରା ଦେଖନ୍ତୁ, ମୋର ଇନଷ୍ଟାଗ୍ରାମ ଆଡ଼୍ ଆଉ ଫେସବୁକ୍ ଆଡ଼୍ ହୋଇସାରିଛି। ତ ଆପଣଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ। ଆଡ଼୍ କରିସାରିଲା ପରେ ତା'ର ହୋମ୍ ଟ୍ୟାବ୍କୁ ଆସିବେ। ହୋମ୍ ଟ୍ୟାବ୍କୁ ଆସିଲା ପରେ ହୋମ୍ ଟ୍ୟାବ୍ରେ ଦେଖନ୍ତୁ, show your channel tab, highlight, showcase and content audience। ଏହାର ଅର୍ଥ ହେଉଛି, ଆପଣ ଯେତେବେଳେ ଭିଡ଼ିଓ, ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଦେଉଛି, ୟୁଟ୍ୟୁବ୍ ଯେତେବେଳେ ଆପଣଙ୍କର ଏଇଭଳିଆ ଯେଉଁ ଆମେ ଏଇଭଳିଆ ଯେଉଁ ଚଲାଉଛେ ୟୁଟ୍ୟୁବ୍, ଏଇଟାକୁ କୁହାଯାଏ ହୋମ୍ ଟ୍ୟାବ୍। ଯାହାଦ୍ୱାରା ଦେଖନ୍ତୁ, ଭିଡ଼ିଓ ହୋମ୍ ଟ୍ୟାବ୍ ଡାଇରେକ୍ଟ ଆସୁନା, ଏଇଭଳିଆ ତୁମ ଭିଡ଼ିଓ ବି ଆସିବା ଦରକାର। ଏହାକୁ ଅନ୍ କରିବା ପାଇଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମେ ଦେଖନ୍ତୁ, ଏହା ଅନ୍ ଅଛି କି ନାହିଁ। ତାପରେ ଦେଖନ୍ତୁ ତଳେ, "For you, YouTube recommend your content based on your viewer interest." ଯାହା ଏହାର ଅର୍ଥ ହେଉଛି, ଆପଣଙ୍କ ପୁରୁଣା ଭିଡ଼ିଓ ରିକମେଣ୍ଡ କରିବା ପାଇଁ ପଡ଼ିବ। ଯାହାଦ୍ୱାରା ଏଇଟା ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଅଫ୍ ଅଛି, ତାହେଲେ ବୁଝିନେବେ ଆପଣ କେବେ ବି ଗ୍ରୋ କରିପାରିବେନି ଏବଂ ଭାଇରାଲ୍ ହୋଇପାରିବେ ନାହିଁ। ତ ସାଙ୍ଗମାନେ, ଫୋର୍ you ଏଇ ଅପସନ୍ଟାକୁ ଅନ୍ ରଖିବା ପାଇଁ ବାଧ୍ୟ। ଏଇ ଦୁଇଟି ଅପସନ୍ ଅନ୍ କଲା ପରେ ତାପରେ ଆଉ କିଛି ସେଟିଂ ଅଛି, ଯାହା ମୁଁ କହିବି। ତ ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କ୍ରିନ୍ ରେକର୍ଡ଼ ହେଉଛି, ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଏହାର କାମ ସରିଲା ପରେ ସାଙ୍ଗମାନେ, ସେଟିଂକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଟିଂ ଆସିଛି। ସେଟିଂ କ୍ଲିକ୍ କର। ସେଟିଂ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆକାଉଣ୍ଟ ପଲ୍ ଅଜ୍ ନୋଟିଫିକେସନ୍। ଏହି ଆକାଉଣ୍ଟକୁ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ଏଇଭଳିଆ ଅନ୍ ଥିବ। କିନ୍ତୁ ଆମେ କ'ଣ କରିବା ନା, ଏଇଟାକୁ ଗୋଟେ 15 ମିନିଟ୍ ଆମେ ଅଫ୍ କରିବା ପାଇଁ ପଡ଼ିବ। ତ ଅଫ୍ କରିଦେଲେ ଏଠି କିଛି ଆମକୁ ୟୁଟ୍ୟୁବରେ ପ୍ରୋବ୍ଲେମ୍ କିଛି ନୁହଁ। କିନ୍ତୁ ଏଠି ମୁଁ କହିବାର ଅର୍ଥ ଯେ, ଏସବୁ ବନ୍ଦ କଲା ପରେ ଯେତେବେଳେ ଆପଣ 15 ମିନିଟ୍ ପରେ ଅନ୍ କରିବେ, ତ ଆପଣଙ୍କ ୟୁଟ୍ୟୁବ୍ ରିସର୍ଚ୍ଚ ହେଇଯିବ, ଯାହାଦ୍ୱାରା ଆପଣଙ୍କର ନୋଟିଫିକେସନ୍ ଭିଡ଼ିଓ ପୁଣି ରିସର୍ଚ୍ଚ ହେଇକି ପୁଣି ଅଡ଼ିଏନ୍ସ ପାଖକୁ ପହଞ୍ଚିବ। ତାପରେ ଦେଖନ୍ତୁ ଅଡ଼ିଏନ୍ସ। ଦେଖନ୍ତୁ, "Yes, must upload content the very children" ନା କ'ଣ ତୁମେ ଛୋଟ ପିଲାଙ୍କ ଭିଡ଼ିଓ ବନାଉଛ ଆଉ ନା କିଛି ସେଟିଂ ଭିଡ଼ିଓ ବନାଉଛ? ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କଣ୍ଟେଣ୍ଟ କରିଛି ନା ମୋର ପିଲା ମୋ ମୋ ଭିଡ଼ିଓ ଛୋଟ ପିଲା ଦେଖିଲେ କିଛି ପ୍ରୋବ୍ଲେମ୍ ହେବ ନା ବଡ଼ ଲୋକ ଦେଖିଲେ ପ୍ରୋବ୍ଲେମ୍ ହେବ? ଏହା କିଛି ପ୍ରୋବ୍ଲେମ୍ ନୁହଁ। ମୁଁ ସେଥିପାଇଁ ନୋରେ ରଖିଛି ଆଉ ଆପଣଙ୍କୁ ବି ନୋରେ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, କାଉଣ୍ଟ୍ରି ଅଫ୍ ଇନ୍ the resident. ଏଇଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି। ଲୋକ ସମସ୍ତେ ଭାବୁଛନ୍ତି ୟୁଟ୍ୟୁବ୍ ଆମକୁ ଘର ଆଉ ଆଡ୍ରେସ୍ ପଚାରୁଛି। ଆରେ ନା ଭାଇ, ସେଇଭଳିଆ କିଛି ନୁହଁ। ତ ଆପଣଙ୍କର ଭିଡ଼ିଓ କେଉଁ କେଉଁ ଅଡ଼ିଏନ୍ସ ପାଖକୁ ପହଞ୍ଚିବ? ଯାହା ହେଲା ଆମେ ଇଣ୍ଡିଆ, ଆମ ଓଡ଼ିଆ କହିବାର ଲୋକ କେଉଁଠି ଅଛନ୍ତି? ଇଣ୍ଡିଆରେ ଅଛନ୍ତି। ତ ଆମକୁ ଇଣ୍ଡିଆ ଅନ୍ କରିବା, ଇଣ୍ଡିଆ ସୁଇଚ୍ କରିବାକୁ ପଡ଼ିବ। ତ ଆସିଲା ପରମିସନ୍। ଏହାକୁ କିଛି ଦରକାର ନାହିଁ। ଏହାକୁ ଏଇଭଳିଆ କରିକି ଛାଡ଼ିଦେବ। ଛାଡ଼ିଦେଲା ପରେ ଦେଖନ୍ତୁ, ଆଉ ଆସିଲା କ୍ୟାରେକ୍ଟର ଡାଇନାମିକ୍ ଅଛି। ଏଇଟା ୟୁଟ୍ୟୁବ୍ର କିଛି ଅପଡ଼େଟ୍ ଅଛି, ତାହାର ମୁଁ ଜାଣିନାହିଁ। ଏଠି କିଛି ନୁହଁ କାମ। ତ ଦେଖନ୍ତୁ, content clip and caption auto option, ଏ ଦୁଇଟା ଆପଣଙ୍କୁ ଅନ୍ ରଖିବାକୁ ପଡ଼ିବ। ସବୁବେଳେ ମନେ ରଖନ୍ତୁ, ଏ ଦୁଇଟା ଅନ୍ ରଖିବାକୁ ପଡ଼ିବ। ତାପରେ ଆସିଲା କମ୍ୟୁନିଟି କଣ୍ଟେଣ୍ଟ କଣ୍ଟ୍ରୋଲ୍। ତ ଦେଖନ୍ତୁ, ଆପଣଙ୍କ ୟୁଟ୍ୟୁବରେ କମେଣ୍ଟ ଯେଉଁ ଅଛି, ଅପଲୋଡ଼ ଯେଉଁ ହେଉଛି ଆମର, ସେଠି ଅନ୍ ଅଛି ନା ବନ୍ଦ ଅଛି? ତ ଦୟାକରି ଯଦି ଅଫ୍ ଅଛି, ତାକୁ ଅନ୍ କରିଦିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓରେ କେହି କମେଣ୍ଟ ଦେବାକୁ ଚାହିଁବେ, ତ ଯଦି ଅଫ୍ ଅଛି ତ ଦେଇପାରିବେନି ନା। ତେଣୁକରି ଆମକୁ ଅନ୍ କରିବାକୁ ପଡ଼ିବ। ଆଉ ଭ୍ୟୁଅର୍ ପୋଷ୍ଟ, ଏହି ଏହି ଅପସନ୍କୁ ବି ଅନ୍ ରଖନ୍ତୁ। କାହିଁକିନା ଆପଣ ଯେତେବେଳେ ଭିଡ଼ିଓ କିମ୍ବା ଫଟୋ ଅପଲୋଡ଼ କରିବେ ନା, ତ କମେଣ୍ଟ ଦେଇ ହେବନି ନା। ତେଣୁକରି ଆମକୁ ଏସବୁ ଅନ୍ ରଖିବାକୁ ପଡ଼ିବ। ତ ଏହାର କାମ ସେଟିଂ ସରିଗଲା। ପୁଣି ଅସଲ ଖେଳ ଏଥର ଆରମ୍ଭ ହେବ, ଆପଣ କେମିତି ସବସ୍କ୍ରାଇବ୍ ବଢ଼େଇବେ। ଦେଖନ୍ତୁ, କଣ୍ଟେଣ୍ଟ ଉପରେ ଯାଆନ୍ତୁ। କଣ୍ଟେଣ୍ଟ ଉପରକୁ ଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଡବଲ୍ ଡଟ୍ ଗାର ଭଳିଆ ଲଙ୍ଗ ଅଛି, ଏଠି ଟୋପା ଅଛି। ସେଇ ଟୋପା ଉପରେ କ୍ଲିକ୍ କରନ୍ତୁ। ଟୋପା ଉପରେ କ୍ଲିକ୍ କଲା ପରେ ଆପଣ ଫିଲ୍ଟର the type, ମାନେ କ'ଣ ଆମେ କ'ଣ ଆମେ କେଉଁ କେଉଁ ଭିଡ଼ିଓ, ଆମେ ଲଙ୍ଗ୍ ଭିଡ଼ିଓ ବନାଉଛେ ଆଉ ସର୍ଟ ଭିଡ଼ିଓ ବନାଉଛେ, ଲାଇଭ୍ ପ୍ଲେସ୍, ଆମେ ଭିଡ଼ିଓ ବନାଉଛେ ଲଙ୍ଗ୍ ଆଉ ସର୍ଟ। ତ ଆମକୁ ଲଙ୍ଗ୍ ସର୍ଟ ଅନ୍ କରିବାକୁ ପଡ଼ିବ। ଆପଣ ଅନ୍ କରିବେ। ଦୟାକରି ଧ୍ୟାନ ଦିଅନ୍ତୁ। ମୁଁ ସବୁ ସେଟିଂ କରିସାରିଛି, ତେଣୁକରି ମୁଁ ଅନ୍ କରୁନି। ଦୟାକରି ଧ୍ୟାନ ଦିଅନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ତ ଲଙ୍ଗ୍ କରିବେ, ଭିଡ଼ିଓରେ କ୍ଲିକ୍ କରିବେ, ରାଇଟ୍କୁ କ୍ଲିକ୍ କରିବେ। ଯଦି ସର୍ଟ ଭିଡ଼ିଓ ବନାଉଛି, ତ ଆପଣ ସର୍ଟକୁ କ୍ଲିକ୍ କରିବେ। ଯଦି ଆପଣ ଲଙ୍ଗ୍ ଆଉ ସର୍ଟ ଭିଡ଼ିଓ ବନାଉଛି, ତ ଏ ଦୁଇଟା ଉପରେ କ୍ଲିକ୍ କରିବା ପାଇଁ ବାଧ୍ୟ। ତ ଏସବୁ କ୍ଲିକ୍ ଅନ୍ କରି ରଖନ୍ତୁ। କାହିଁକିନା ମୁଁ ଏଥିପାଇଁ ଅନ୍ କରୁନି, ମୁଁ ଆଗରୁ କରିସାରିଛି, ତେଣୁକରି ମୁଁ ଅନ୍ କରୁନି। ତ ତାପରେ ଆସିଲା ଭିସିବିଲିଟି। ଭିସିବିଲିଟି ଆରେ public, private has suddenly draft. ଆମକୁ ଏସବୁରୁ ପବ୍ଲିକ୍ ଅନ୍ କରିବାକୁ ପଡ଼ିବ। କାହିଁକିନା ଆମେ ତ ପବ୍ଲିକ୍ ଲୋକଙ୍କୁ ହିଁ ଦେଖେଇବା। ପବ୍ଲିକ୍ ଅନ୍ କଲେ ତ ଲୋକ ଦେଖିବେ ନା। ତ ଆମେ ସେଠି ଅନ୍ କରିବା। ତାପରେ ଆସିଲା viewer more than less than। ଆପଣଙ୍କର କେତେ ଭ୍ୟୁ ଦରକାର? ଦେଖ, ଆପଣଙ୍କର ୟୁଟ୍ୟୁବରେ କେତେ ଭ୍ୟୁ ଆସୁଛି? ଯଦି ଆପଣଙ୍କୁ ଯଦି 1000 ତଳୁ ଆସୁଛି ନା, ଆମକୁ 10,000 ରଖିବାକୁ ପଡ଼ିବ। ଯଦି 150 ଏଇଭଳିଆ ଭିଡ଼ିଓ ଭ୍ୟୁ ଆସୁଛି, ତାହେଲେ ଆମକୁ 1000 ରଖିବାକୁ ପଡ଼ିବ। ଏଠି 1000 ଭ୍ୟୁ ରଖିବାକୁ ପଡ଼ିବ। ତ ଏହାର କାମ ସରିଗଲା। ସରିଗଲା ପରେ ସାଙ୍ଗମାନେ ଦେଖନ୍ତୁ, ତାପରେ ଆସିବେ ଏଇପଟେ ଦେଖୁଥିବେ କମ୍ୟୁନିଟି, ତିନି ତିନିଟା ଗୋଟେ ଚିତ୍ର, ଲୋକ ଚିତ୍ର ହେଇଛି, ଦେଖିପାରୁଥିବେ କମ୍ୟୁନିଟି। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଭ୍ୟୁ ଅଲ୍ ଯିବାକୁ ପଡ଼ିବ। ଭ୍ୟୁ ଅଲ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଯେଉଁ ଦେଖନ୍ତୁ, ମୋର ଏଠି ଫୋର୍ ଲେଖା ହେଇଛି। ଆପଣଙ୍କର ଏଇ ସାଇଟ୍ ଚିହ୍ନକୁ ମନେ ରଖନ୍ତୁ। ଏଠି ଡବଲ୍ ଗାର ହେଇକି ଟୋପା ଭଳିଆ ହେଇଛି। ଏଇ ସାଇଟ୍ ଚିହ୍ନକୁ ମାରିବେ। ମାରିଲା ପରେ ଦେଖନ୍ତୁ, ଫିଲ୍ଟର କମେଣ୍ଟ ଟାଇପ୍। ତ ଆପଣଙ୍କର ପବ୍ଲିକ୍ ହେବା ଦରକାର। କମେଣ୍ଟ ଯାହା ହେଉଛି ନା, ଆମକୁ ପବ୍ଲିକ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଲୋକ କମେଣ୍ଟ ଦେଇପାରିବେ। ତାପରେ ରିସ୍ପନ୍ସ ଷ୍ଟାଟସ୍, ଏହା ଅନ୍ ଅଛି ନା ନାହିଁ ଦେଖିବେ। ତାପରେ କଣ୍ଟେଣ୍ଟ ଟାଇପ୍, ମୁଁ କ'ଣ ଦେଇଛି ନା ଭିଡ଼ିଓ ସର୍ଟ ମାଇ ପୋଷ୍ଟ, ଯାହାଦ୍ୱାରା ମୋର ମୁଁ ପୋଷ୍ଟ କରୁଛି, ଭିଡ଼ିଓ ସର୍ଟ ଭିଡ଼ିଓ ବନାଉଛି ଆଉ ମାଇ ପୋଷ୍ଟ ଦ୍ୱାରା ବନାଉଛି। ଏ ତିନିଟା ଅନ୍ କରିବେ ଯେତେବେଳେ ହେଲେ। କିୱାର୍ଡ଼, ଏଠି ଆମେ କିୱାର୍ଡ଼ ମାନେ ଆମେ ଏଠି କ'ଣ ପାଇଁ କିୱାର୍ଡ଼ ଲେଖିବା ନା, ଏଠି ଆମେ ସବସ୍କ୍ରାଇବ୍ ବଢ଼ାଇବା ପାଇଁ ଆମକୁ ଏଠି ସବସ୍କ୍ରାଇବର ଲେଖିବାକୁ ପଡ଼ିବ। ଯାହାଦ୍ୱାରା ଦେଖନ୍ତୁ, ପବ୍ଲିକ୍ ସବସ୍କ୍ରାଇବର, ଯେଉଁ ଏଠି ସବସ୍କ୍ରାଇବର ଲେଖା ହେଇଛି ନା, ଠିକ୍ ସେଇଭଳିଆ ଲେଖିବେ। ନହେଲେ ଯଦି ଅଡ଼ା ତେଡ଼ା ଲେଖିବେ ତ କିଛି ଆପଣଙ୍କ ଭ୍ୟାଲୁ ହେବନି। ତ ଆପଣଙ୍କୁ ସବସ୍କ୍ରାଇବର କାଉଣ୍ଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ସବସ୍କ୍ରାଇବର କାଉଣ୍ଟିଂ କ'ଣ ନା ନା ଆପଣଙ୍କ ଯଦି 1000 ଧନ, ସରି, ଆପଣଙ୍କର ଯଦି 50, 60, 10, 20 ଅଛି, ତ ଆପଣଙ୍କୁ 100 ସବସ୍କ୍ରାଇବର କରିବାକୁ ପଡ଼ିବ। ଯଦି ଆପଣଙ୍କର 1000 ତଳକୁ ଅଛି, ତ ଆପଣ 10,000 ସବସ୍କ୍ରାଇବର କରିବାକୁ ପଡ଼ିବ। ଯାହାଦ୍ୱାରା 100 ଉପରେ ହେଲା ପରେ ଆପଣ 1000 ରଖିଲେ ଚଳିବ। ତାପରେ ଏସବୁ ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର ଅନୁସାରେ ରଖିବାକୁ ପଡ଼ିବ, ହେଲା। ତାପରେ ଏତିକି ସେଟ୍ ଅନ୍ କରିଦେଲା ପରେ ଆପ୍ଲାଏ ନାଁରେ କରିଦେବେ। ଦେଖନ୍ତୁ, ଆପ୍ଲାଏ କ'ଣ ନା, ସବୁ ସେଟିଂ ମୁଁ ଯାହା ଦ୍ୱାରା କହିଲି ଆପ୍ଲାଏ କରିଦେବେ। ମୁଁ ଏଥିପାଇଁ କରୁନି ସାଙ୍ଗମାନେ, ମୁଁ ବାରମ୍ବାର କହୁଛି, ମୁଁ ଆଗରୁ କରିସାରିଛି। ଆପଣଙ୍କୁ ମୁଁ ଯାହା ଯାହା କହିଲି, ଆଶା କରୁଛି ଆପଣ ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କ'ଣ କରିବା ଭାଇ, ମୋର ଗୋଟିଏ ମୋବାଇଲ, ମୁଁ ସ୍କ୍ରିନ୍ ରେକର୍ଡ଼ରେ କରୁଛି ଭାଇ। ହଉ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବେ। ବହୁତ ବହୁତ ଧନ୍ୟବାଦ ଶେଷ ଯାଏଁ ଦେଖିଥିବାରୁ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା, ରହୁଛି।